ଝଗଡ଼ା ବେଳେ ସ୍ୱାମୀର ଜୋରାଙ୍ଗ କାଟିଥିଲା ସ୍ତ୍ରୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ସ୍ୱାମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ସ୍ତ୍ରୀ ନାଁରେ ଅଭିଯୋଗ କରିଛି ଥାନାରେ। ଗତକାଲି ରାତିରେ ପରମାନନ୍ଦ ମୁଦୁଲିଙ୍କ ସହିତ ସ୍ତ୍ରୀଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ବେଳେ ପରମାନନ୍ଦଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରରେ ପରମାନନ୍ଦଙ୍କର ଜୋରାଙ୍ଗ କାଟି ଦେଇଥିଲେ। ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ ସ୍ୱାମୀ। ମୁଁ ଆଜ୍ଞା କହିଲି ଅଣ୍ଟାଟା ଟିକେ ଘଷିଦେ, ସେଇଟା ବିରି ହାତରେ ଛୁରୀଟା ଧରିଛି ମୁଁ ଜାଣିନି, ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା। କିଏ କିଏ? ମୋ ସ୍ତ୍ରୀ। ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି, ମୁଁ ଯେତେବେଳେ ହୁଡ଼ିଲି ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି, କାଲି ରାତି 10:20 ମୁଁ ପଳେଇ ଆସିଲି ଜୀବନ ବିକଳରେ ମାରିଦେବ ବୋଲି, ବନ୍ଧଗୁଡ଼ାରେ ନୁଚି ନୁଚି ଆସିଲି। ତାପରେ ଥାନାକୁ ଗଲି, ଥାନାବାଲା କହିଲା ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚାଇ ଦେ।